ନମସ୍କାର ଫ୍ରେଣ୍ଡସ୍, ଆଜି ଆମ ହାଣ୍ଡିଶାଳରେ ଆମେ ଆମ୍ବ ଆଚାର କେମିତି ପ୍ରସ୍ତୁତ କରିବା ତା ବିଷୟରେ ଜାଣିବା। ପ୍ରଥମେ କିଛି ଆମ୍ବ ନେଇଯିବା, ସେ ଆମ୍ବକୁ ଚାରି ଫାଳ କରି କାଟିଦେବା। କାଟି ତା'ର ଉପର କାଟିବା ପୂର୍ବରୁ ଆପଣ ଆମ୍ବର ସରୁ ଚୋପାକୁ, ନୀଳ ଚୋପାକୁ ଛଡ଼ାଇ ନେବା, ଚାଞ୍ଚି ଦେବା କିମ୍ବା ତାକୁ ଚାରି ଫାଳ କରି ନେଇ ପରେ ତାକୁ ଚାଞ୍ଚିଲେ ବି ହେବ। ଆପଣଙ୍କ ସୁବିଧା ଅନୁସାରେ ତାକୁ ପ୍ରସ୍ତୁତ କରିବେ। ଏବେ ଦେଖନ୍ତୁ, ଚାଞ୍ଚି ସାରିଲା ପରେ ତାକୁ ଭଲ ଭାବେ ଆମେ ପାଣିରେ ଧୋଇ ନେଉଛୁ। ଭଲ ଭାବେ ଧୋଇ ସାରିଲା ପରେ ଆପଣ ତା'ର ଚାରି ଫାଳ ହେଇଛି ଦେଖୁଛନ୍ତି। ପ୍ରସ୍ତୁତ କରି ରଖିଥିବା କିଛି ମସଲା ଗୁଣ୍ଡ, ଧନିଆ, ଜିରା, ତେଜପତ୍ର ଛାଲି, ଗୁଡ଼ତକ ଛାଲି, ଅନାସୀ ଫୁଲ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଦି ସମସ୍ତ ପ୍ରକାର ମସଲା ଜାତୀୟ ଆପଣଙ୍କ ସ୍ୱାଦ ଅନୁସାରେ ପ୍ରସ୍ତୁତ କରି ରଖିବେ। ମସଲା ଗୁଣ୍ଡରେ କିଛି ଗୁଡ଼ ମିଶାଇ ଦେବେ। ଗୁଡ଼କୁ ଭଲ ଭାବେ ମସଲା ସହିତ ଚକଟି ମିଶାଇ ଦେବେ ଏବଂ ସ୍ୱାଦ ଅନୁସାରେ ଆପଣ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଲେ ଆପଣଙ୍କର ଆଚାରଟି ଖୁବ୍ ସ୍ୱାଦିଷ୍ଟ ହେବ। ଏବେ ଆମେ ସମସ୍ତକୁ ଭଲ ଭାବେ ମିଶାଇବାକୁ ପଡ଼ୁଛି, ଦେଖୁଛନ୍ତି। ତାପରେ ଚାରି ଫୁଳା କରି କାଟିଥିବା ଆମ୍ବକୁ କିଛି ସୋରିଷ ତେଲ ମାଧ୍ୟମରେ ଦେଲେ, ଯାହାଦ୍ୱାରା ଆମ୍ବଟି ଆପଣଙ୍କର ଗନ୍ଧି ନ ଯାଇ ଦୀର୍ଘ ଦିନ ରହିପାରିବ। ତେଣୁ ବର୍ତ୍ତମାନ ତେଲ ଟିକେ ତା ଉପରେ ସୋରିଷ ତେଲ ଲଗାଯାଉଛି। ସୋରିଷ ତେଲ ଲଗାଇବା ପରେ ଏହି ପ୍ରସ୍ତୁତ କରି ରଖାଯାଇଥିବା ମସଲା ତାର ଭିତରେ ପୁର ଟାଇପ୍ର ଦେବାକୁ ପଡ଼ୁଛି। ଏବେ ଆମେ ଆମ୍ବର କଟା ଯାଇଥିବା ଆମ୍ବ ଭିତରେ ମସଲା ଗୁଣ୍ଡକୁ ଦେଇଥିବା। ଏ ଦେଖୁଛନ୍ତି, ମସଲା ଗୁଣ୍ଡ ବର୍ତ୍ତମାନ ଭର୍ତ୍ତି କରାଯାଉଛି ଆମ୍ବ ଭିତରେ। ପ୍ରଥମେ ତେଲ ଲଗାଇଦେବେ। ତେଲ ଲଗାଇବା ପରେ ଆପଣ ପ୍ରସ୍ତୁତ କରିଥିବା ମସଲା ଗୁଣ୍ଡକୁ ତା ଭିତରେ ରଖିବେ। ବର୍ତ୍ତମାନ ଏଇଭଳି ତା ଭିତରେ ରଖିବେ। ଭିତରୁ କୋଇଲି ଟାକୁଆ ବାହାର କରି ନେଇଥିବେ। ୟା ଭିତରେ ରଖିନେଇ ଆପଣ ତାକୁ ରଖି ଚଢ଼ୁଆରେ ରଖି ଖରାରେ କିଛି ସମୟ ଲେଖେ ରଖିବେ। ତାପରେ ଅଟୋମେଟିକାଲି ଆପଣଙ୍କର କିଛି ଦିନ ପରେ ପ୍ରସ୍ତୁତ ହୋଇ